हेलो माँ તમે କିଏ ମୋ ନାଁ ଭାରତୀ। ଆମୁ କଣ ଆସିଛି ଜାଣିନି। ମୁଁ ତମର କ'ଣ ମୋ ନାତୁଣୀ ବୋହୂ। ହଁ ତମେ ଜାଣିଛ ଆଉ ତମ ଘର କୋଉଠି ଆମ ଘର ହେଉଛି ସାଗର। ସାଗର ତମ ବାପ ଘର ହୁଁ। ଆଉ ତମ ଶାଶୁଘର କୋଉ ଗାଁ ସଦାପୁର। ସଦାପୁର ଆଉ ତମ ବୟସ କେତେ ହେଲାଣି ବର୍ଷ 90 ଉପରେ ହେଲାଣି। 90 ହୁଁ। ଆଉ ଢେର ହେଲାଣି ଆଉ ହୁଁ। ଆଉ ଆଉ ତମେ କ'ଣ ଖାଇବାକୁ ତମକୁ ଭଲ ଲାଗୁଛି ସବୁ ଖାଉଛି ଆଉ। ତମକୁ କ'ଣ ବେଶୀ ଖାଇବାକୁ ଭଲ ଲାଗୁଛି କ'ଣ ମାଛ ନା ମାଂସ ନା ଅଣ୍ଡା ସବୁ ଖାଇବାକୁ ମନେ ହେଉଛି। ସବୁ ଆଉ ତମେ ଭଲରେ ଅଛ ନା ତମକୁ ଦୁଃଖରେ ଅଛ ନାଇଁ ଭଲରେ ଅଛି। ଭଲରେ ତମର କିଛି ଦୁଃଖ ନାହିଁ ନାଇଁ। ସୁଖରେ ଅଛ ହଁ। ଆଉ ଭଗବାନ ତମକୁ ତାହେଲେ ସବୁ ସୁଖ ଦେଇଛନ୍ତି ଆଉ ହୁଁ। ନା ଭଲ ଅଛି ଯେ କେମିତି କହିବି। ହୁଁ ଆଉ ଆଉ କ'ଣ କୁହ ଆଉ କ'ଣ କହିବି। ଦୁଃଖ ସୁଖ ଦୁଃଖ ସୁଖ କ'ଣ କୁହ ଦୁଃଖ ସୁଖ ପଛେ କ'ଣ କହିବି ଆଉ। ହୁଁ ମୁଁ ବୁଢ଼ୀ ସାରିଲି। ବୁଢୀ ହେଲ ମୋ ଶାଶୁ ହେଉଛି ବୁଢ଼ୀ। ତମେ ବୁଢୀ ତମ ଶାଶୁ ଯାଉଛି ବୁଢୀ ତମ କୋଉଟେ ବୁଢୀ ମ ମୁଁ ବୁଢ଼ୀ ମୋ ଶାଶୁ ଯାଉଛି ବୁଢ଼ୀ। ହୁଁ ନଡ଼ିଆ ପୋଖରିଆ ବୁଢ଼ୀ। ହୁଁ ଆଉ ତମେ ତ ଯୋଉ ଭଲରେ ଖାଇ ପିଇକି ଅଛ ଆଉ ଚାଲୁଛ ଖାଉଛ ଆଉ କ'ଣ ତମର ବୁଢୀ ହେଲ ହଉ ଚାଲୁଛି ଠେଙ୍ଗା ଖାଇକିନା ଆଉ। ହୁଁ ଆଉ କ'ଣ କୁହ ଆଉ କେମିତି ଚାଲନ୍ତି। ଆଉ କ'ଣ କୁହ ତମ ଜୀବନରେ ତମେ କ'ଣ କ'ଣ ସବୁ କଲ ଛୋଟରୁ ବଡ଼ ପର୍ଯ୍ୟନ୍ତ କ'ଣ କରିବି। କ'ଣ କଲ ସବୁ ପାହା ପାଣି କରିବି। ପୁଅ ଝିଅ ନାତି ନାତୁଣୀ ଦେଖିବି। ହୁଁ ଆଉ ନାତି ଦେଖିବି। ହୁଁ ଦେଖିଲେ ମନ ଶାନ୍ତି ହେବ। ଦେଖିଲା ବେଳେ ଶାନ୍ତି ଆଉ ହୁଁ। ତାପରେ ଯାହା କଥା ଆଉ ହୁଁ। ନାତି ଦେଖିବ ନା ନାତୁଣୀ ଦେଖିବ ଯାହା ଭଗବାନ ସେଠି କରିଥିବ। ହୁଁ ହୁଁ ମୋ କଥା କିଏ କହିବ। ଏ କଥା କିଏ କହିବ ଭଗବାନଙ୍କ ଯାହା ଇଚ୍ଛା ଆଉ ନାଇଁ କି ସେଠି ଯାହା ଦେଇଥିବ ଆଉ। କାହାକୁ ଦେବ ଅଂଶ ତାକୁ ବଡ଼ ଅଂଶ କ'ଣ କରିବ। ଆଉ ଆଉ କ'ଣ କରିବ। ଆଉ ସବୁ ଭଲ ସବୁ ଭଲ। ଆଉ କ'ଣ କୁହ ଆଉ ଭଲ ମନ୍ଦ କ'ଣ ଆଉ ପହିଲେ ତ ମଝି ଗଲି ଆଉ କ'ଣ କହିବି। ପଡ଼ିବ କ୍ୟାଁ ଯିବ କ୍ୟାଁ ଆଉ କିଏ ରଖିବ। ରଖିବେ ଭଗବାନ ରଖିବେ ଆଉ କିଏ ରଖିବ ବଡ଼ ବଡ଼ ଢବି ଭଗବାନ କି ହୁଁ ଶାଶୁ କି। ଆଉ ତମେ କ'ଣ ଗୀତ କେତେ ଗୁରେ ଜାଣିଛ ଗାଉନ ଟିକେ ଗାଇଦିଅ ଭଲ ଗୀତ ଗାଅ ସମସ୍ତେ ଯେମିତି ଶୁଣିବେ ଗାଇଦିଅ ଏ ନଈରେ କି ମାଛ ମଲା ନଈରେ କି ମାଛ ମଲା ଏ ଡଣ୍ଡି ଯାଇକି କି ମର ଠିଆ ଜନ ପଡ଼ିଥିଲା। ଗୋଟେ ଗଲା ଆଉ ଗୋଟେ ନଈରେ ନା ଯାଉଛି ବାର ହାତେ ନୌକା କୁମ୍ଭ ପଡ଼ିଛି ନାତୁଣୀର ତ କଥା ଜଣ ଯାଉଛି। ହଁ ତମେ ତ ସବୁ ଜାଣିଛ ମନେ ଅଛି ତମର ଆଉ ଗୋଟେ ଏତେ ଭଲ ଗୀତ ଗାଅ ଯୋଉଟା ସବୁ ନଈରେ ନା ଯାଉଛି ବାର ହାତେ ନୌକା କୁମ୍ଭ ପଡ଼ୁଛି ନାତୁଣୀ ତ କଥା ଜଣ ଯାଉଛି। ନାଇଁ ଏଇଟା ତ ଗାଇଲ ଆଉ ଗୋଟେ ଭଲଟେ ଗାଉ ଯେମିତି ସମସ୍ତେ ଶୁଣିଲେ ପୁରା ହସିବେ କ'ଣ ଖାଉ କାଉ ଗୀତଟା ତମର ଗାଇଦିଅ କାଉ ରେ କାଉ କ୍ୟାମେରା କାଉ ଆଚ୍ଛା ତ ଯାକୁ ଯାକେ ନା ନା ସେ ଶୋଇଛି ତମେ ଆଉ କହୁନ କ'ଣ ଲାଗି ଶୋଇଛୁ। ହଉ ସେ ଶୋଉ ତମେ କୁହ ସେ ଆସିବ କାଉ ରେ କାଉ କ୍ୟାମେରା କାଉ ଉଞ୍ଚୁ ପର୍ବତେ ବହୁ କାଉ ଉଞ୍ଚୁ ପର୍ବତେ ଗୁଞ୍ଜ ଗୁଞ୍ଜିଆ ଚାହିଁରେ ବସିଲେ ତିନି ବେଣ୍ଡିଆ ଚିନି ପଣା ଚଉଦ ପଣ ଭାଉଜ କୁବଲ କଉଡ଼ି ଗଣୁ ଗଣୁ ପାଇଲା ରାତି ଚୋର ନେଇଗଲା କଦଳ ପାଟି ଆସକ ମରିବା ଗାଧେଇ ଯିବା କଇଁଚି କାକୁଡ଼ି ଚୋଳି ଆଣିବା କଇଁଚି କାକୁଡ଼ି ମୁଣ୍ଡି ପିତା ଛଅ ଭାଇଙ୍କର ଛଅଟି କଥା ମଝିଆ ଭାଇର ଆମ୍ବିଳି ଯାଉ ଯାହା ଖାଇଗଲା ଉଜେଇ ବୋଉ ଉଜେଇ ଯାଇଛି ବାପ ଘରକୁ ଯାହା ଆଣିଥିବ ମୋ ଘରକୁ ମୋ ଘରଟା ଝୋଲା ପୋଲା 60 ଟଙ୍କାରେ ବର ବୋଲା କୁଣ୍ଡା ଚୋରାଣି ହାଣ୍ଡି ଖାଇଥାନ୍ତା ମୋ କାଳିଆ ବଳ ବଞ୍ଚିଥାନ୍ତା। ହେଲା କାଉ ଗୀତ ଗଲା ଥିଲା ସଇଲା ହେଲା।
ମୋ ଗୀତଟି ସରିଲା। ହୁଁ। ଆଉ ତାପରେ ଆଉ କ'ଣ ଜାଣିଛି? ଆଉ କ'ଣ ଜାଣିଛ କୁହ? ଆଉ କିଛି ଜାଣିନି। ସବୁ ଜାଣିଛ ତମେ, କିଛି ଜାଣିନି। ଆଉ ହେଇଥିବ କହିଲି ଆଉ କହିଛି କିଛି କହିପାରିବି। ହେଇଥିବ କ'ଣ ମନେ ପାଉନି କି? ଆଉ ଆଲୁରି ବାଲୁରି ବହୁଟା ଟିକେ କହିଦିଅ। ଆଲୁରି ବାଲୁରି ବାଉଲ ମୋ ଶାଗ ମଞ୍ଜି କଲା ଯାଉଲ। ଆଉ ଶାଗୁରି ବାଲୁରି ଶାଶୁଲ ମୋ ଖାଇଲା ବେଳକୁ ଆସିଲ। ହଁ ଶାଶୁ ତା ଖାଇଲା ବେଳକୁ ଖାଲି ଆସୁଛି। ଶାଗୁରି ବାଲି ବୋହୁ ଆଲୁରି ବାଲୁ ଶାଶୁ ଖାଇଲା ବେଳକୁ ଆସୁ। ଆଉ କହିଦିଅ ଯୋଉ ଆଜିକାଲି ସମସ୍ତେ କେମିତି ଖୁସିରେ ରହିବେ, କ'ଣ କଲେ ସବୁ ଖୁସିରେ ରହିବେ କହିଲା ଦେଖିଆ। ଆଜିକାଲି ତ ନୂଆ ଯୁଗ ହେଲାଣି ଆଉ। ନୂଆ ଯୁଗରେ କ'ଣ କଲେ ସବୁ ଖୁସି ରହିବେ ତମେ ଟିକେ କୁହ। ମୁଁ କହିପାରିବି ଯାହା ଭଗବାନ କରିବେ, ଯାହା କରିବେ ତାକୁ ବଳବନ୍ତ କ'ଣ କରିବ। ଆଉ ମୁଁ କହିଦେଲେ ମୋ କଥା ରହିବ। ତମେ କୁହ, ତମେ କ'ଣ ଜାଣିଛ କହିବ ନା। ଆଉ ବୁଢ଼ୀରେ ମୋ ଶାଶୁ ଆସୁଛି କରିବ ତମ ଶାଶୁ ତ ଖାଲି ଉଡ଼ି ଯାଉଛି। ନାଇଁ ଶାଶୁ ଉଡ଼ି ଯାଉନି ଆଉ କ'ଣ କହୁଛି କଥା ଜାଣ ମନେ ଅଛି। ମନେ ବାପା ଭାଇ ସବୁ କଥାଟା କହୁଛି ମନେ ଅଛି। ଭଲ ନା, ଆଉ ମନେ ଥିଲେ ଭଲ। ପାଶୁରା ନାହିଁ ପାଶୁନି। ଆଜି କେଡ଼େ ନିଦ ହେଲା। ଆଜି କାହିଁ ଶୋଇନା? ମୁଁ ଶୋଇନି ଆଜି, ମୋବାଇଲ ଦେଖୁଛି। ଆଉ କେତେ ଦେଖୁଛ? 2 ଘଣ୍ଟା ଦେଖିଲି। ଦିନ ଆଜି ଦେଖୁଛ କେତେ ଦେଖୁଛ ମୋବାଇଲ? ଆଉ କ'ଣ କରିବି, ଦେଖୁ ଦେଖୁ ଦେଖିଲି। ଆଉ ଖାଲି ମୋବାଇଲ ଦେଖୁଥିବ କିଛି ପାଇଟି ସାରିକି ଦେଖିଲି ନା। ଆଉ ପାଇଟି ସଇଲା ତାପରେ ଦେଖିଲି। କ'ଣ ପାଇ ଆମ୍ବ କିଣି ଯାଇ କହିଲେ ଆମ୍ବ କ'ଣ ହେଇଛି ମ? ଆମ୍ବ ଲାଗି ଯାଇ